ସରକାର ମାଳମାଳ ଯୋଜନା ତିଆରି କରିଥିବା ବେଳେ ଆଜି ବି ଗ୍ରାମାଞ୍ଚଳ ଲୋକେ ଭତ୍ତା ଆବାସ ପରି ମୌଳିକ ସୁବିଧାରୁ ବଞ୍ଚିତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଗରିବଙ୍କୁ ଉପହାସ କରୁଛି ଯୋଜନା, ଗରିବ ଖଟିକିଆଙ୍କ ପାଇଁ ରହିଛି ମାଳମାଳ ଯୋଜନା, ମାତ୍ର କ୍ରିୟାନ୍ୱୟନ ଅଭାବରୁ ଏହାର ଲାଭ ପାଇପାରୁନାହାନ୍ତି ହିତାଧିକାରୀ। ଆଉ ଉପାନ୍ତର କଥା ନ କହିବା ଭଲ, ଉପାନ୍ତରେ ବିକାଶର ସଙ୍ଗୀନ ସ୍ଥିତି। ସରକାରୀ ଯୋଜନା ପାଲଟିଛି ପ୍ରହସନ, ଥିଲାବାଲାକୁ ଆବାସ ରାସନ ଭତ୍ତା ପରି ସରକାରୀ ଯୋଜନା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ଜାମବଦୀ ଓ ତିଳଜୋଡ଼ିଆ ଗାଁରେ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି, ବର୍ଷ ବର୍ଷ ଧରି ଭଙ୍ଗାକୁଡ଼ିଆରେ ରହୁଛନ୍ତି। ଏପରିକି ଅନେକ ହିତାଧିକାରୀଙ୍କ ନାଁରେ ଆବାସ ଆସୁଛି, ମାତ୍ର ଲାଞ୍ଚ ଦେଇ ନ ପାରିବାରୁ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖୁନ୍ ଆଜ୍ଞା, ଏଇ ଯେଉଁ ଭଙ୍ଗା ଘରେ ରହିଛେ, ଚାଳ ଘରେ ରହିଛେ, ଏଇ ଗୋଟିଏ ଭିଏଲ୍ଡବ୍ଲୁ ଥିଲା, ମୋତେ 5,000 ଟଙ୍କା ମାଗୁଥିଲା। 5,000 ଟଙ୍କା ଦେଲିନି ବେଳେ ଏଇ ଘର ତ ପାଇଲି ନାହିଁ। ଏଇ ତ ଘରେ ରହିଛେ, ଭଙ୍ଗା ଘରେ ରହିଛେ, ବର୍ଷା ପାଣିରେ ଭିଜିଛେ, କୁଟା ଫୁଟା ନାହିଁ, ସ୍ୱାମୀ ସ୍ତ୍ରୀ ରହିଛେ, ଆଉ କ'ଣ କରିବା? ପଇସା ନଦେଲେ କ'ଣ ଘର ମିଳିବନି? ଆମେ ପୋଲିସ ସଭାରେ ନାମ ଦେଇଥିଲୁ ଘର ପାଇଁ, ତାପରେ ପୁଣି ଆମେ ପୁରୁଣା ଲିଷ୍ଟରେ ଆମ ନାଁ ଥିଲା, ତ ନୂଆ ଲିଷ୍ଟରେ କି ପାଇଁ ଆସିଲାନି, ନାମ କି ନେଇକି ଆସିଲାନି, ଆମେ କିଛି ଜାଣିପାରିଲୁନି। ଆମର ତ କିଛି ନାହିଁ, ଘର ଗାଡ଼ି ଘୋଡ଼ା ମାନେ କିଛି ନାହିଁ, ସେମିତି ଆମର ବିଶେଷ କି ମାନେ ଦେଖିବା ପାଇଁ ସେମିତି କିଛି ନାହିଁ, ଯେ କି ପାଇଁ କାଟିଲା ସରକାର ଘର ଆମର। ଅନେକ ଥର ପୋଲିସ ସଭାରେ ନାଁ ଦେଇଥିଲି କିନ୍ତୁ ଘର ପାଇଁ, କିନ୍ତୁ ଘର ଏପର୍ଯ୍ୟନ୍ତ ହେଲା ନାହିଁ, ଆଉ ବର୍ତ୍ତମାନ କୋଡ଼ିଆ କରି ରହିଛି। ଆଉ କ'ଣ କହିବି, କ'ଣ ସରକାର ଥ୍ରୋରୁ ଗୋଟେ ପାଇଥିଲେ ବି ଗୋଟେ ଉପକୃତ ହୋଇଥାନ୍ତି। କେବଳ ଆବାସ ନୁହେଁ, ଭତ୍ତା ପାଇବାରୁ ବି ବଞ୍ଚିତ ହିତାଧିକାରୀ। ବୟସର ଅନ୍ତିମ ଅବସ୍ଥାରେ ମାସକୁ ମାସ ଭତ୍ତା ସହ ପେଟକୁ ଦାନା, ଦେହକୁ କନାଉ, ବଞ୍ଚିବା ପାଇଁ ଔଷଧ ଦରକାର, ମାତ୍ର ଦୁର୍ଗମର ସିଡ଼ି ଚଢ଼ି ଏମାନଙ୍କ ପାଖରେ ପହଞ୍ଚି ପାରୁନି ଭତ୍ତା। ପରିଣତ ବୟସରେ କିଏ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରୁଛି ତ ଆଉ କିଏ ପତ୍ର ଗୋଟାଇ ବିକି ପେଟ ପୋଷୁଛି। ଆଉ ରାତି ହେଲେ ଆଲୁଅ ଏମାନଙ୍କ ପାଇଁ ସ୍ୱପ୍ନ, ଲୋକ ଦେଖାଣିଆ ବିଜୁଳି ଖୁଣ୍ଟ ବସିଛି, ମାତ୍ର ବିଦ୍ୟୁତ ଏ ଯାଏଁ ଅପହଞ୍ଚ। ଭତ୍ତା ପାଇନି ଆଜି 8 ମାସ ହେଲା, ଆଉ ପଞ୍ଚାୟତରେ କହିନେ ବି କହିମେ ଯେ ବ୍ୟାଙ୍କ ଯାଇଛି, ଆଉ ବ୍ୟାଙ୍କ କେନେ ଯେ ନାଇଁ କୁହନ୍, ନାଗିନି କେମିତି ଚଳୁଛ ତାହେଲେ? ଏଇରକମ ପତ୍ର ଫତ୍ର ଆଣିକରି, ଏଇ ଭତ୍ତା ପଇସା ଆସୁନି ବୋଲେ ଅସୁବିଧା ହେଇଛି, ଆଉ କି ହେଇଛି ପାଉନି। କେତେ ମାସ ହେଲା ପାଇନି? 4-6 ମାସ ଖଣ୍ଡେ, ଆଉ ପାଇନି। ଆଗରୁ କେଠି ପାଉଥିଲ? ଆଗ ପଞ୍ଚାୟତରେ ପାଉଥିଲୁ, ଆଉ ଏଇନା ପାଉନି। ବ୍ୟାଙ୍କକୁ ଯଦି ଗେନୁ, ବ୍ୟାଙ୍କରେ ପେଲି ଦେଲା ବ୍ୟାଙ୍କ ବାଲା। କି କହିଲା ବ୍ୟାଙ୍କ ବାଲା? କହିଲା ଏଠି ତୁମର ପଇସା ନାଗିନି, ଆଉ ଦେଇ ହେବନି, ପଇସା ଟିକେ ମିଳୁନି, ଭତ୍ତା ପଇସା ଏଠି ସେଠି କହୁଛନ୍। ଆଉ କହୁଛନ୍ତି ବ୍ୟାଙ୍କ ଯିବ, ବ୍ୟାଙ୍କରେ ନାହିଁ, ଆଉ କେ ଦିଲ୍ଲୀ ଯିବ ନା କ'ଣ? ଆମେ ଯାଇପାରିବୁ ଦିଲ୍ଲୀ? ଆଜ୍ଞା, କେତେ ମାସ ହେଲା ପାଇନି? 2-3 ମାସ ହେଲା। ଆବାସ ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ପରି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଦୁର୍ଗମ ଅଞ୍ଚଳବାସୀ। କେବଳ କାଗଜ କଲମରେ ରହିଯିବ କି ଯୋଜନା, ନା ପାହାଡ଼ର ଛାତି ଚିରି ପହଞ୍ଚି ପାରିବ ବିକାଶ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସରକାରୀ ଯୋଜନା ପ୍ରହସନ ପାଲଟିଛି, କେବେ ସଠିକ୍ ସମୟରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।